ଚାରିଟା ପନ୍ଦର ଏମିତି ହେବ, ମୁଁ ସକାଳୁ ଉଠି ମାର୍କେଟ ଯାଉଥିଲି, ଡେଲି ମାର୍କେଟ ଗଲାବେଳକୁ ଆମର ଯେଉଁ ସାମ୍ନାରେ ମଇଳା ଫିଙ୍ଗା ହେଉଛି ଅଇଳା, ସେ ଗଦାକୁ ମାନେ ଆମ ଯେଉଁ ସାଇଡ଼୍ରେ ପଡ଼ୋଶୀ ହେବେ ମାଈ ଜଣେ, ସେ ମାଈ ଆସିକି ପାଣି ଫିଙ୍ଗିଲେ, ପାଣି ଫିଙ୍ଗିଲା ପରେ ତାପରେ ଗୋଟେ ଛୁଆର ଆୱାଜ ହେଲା ସେ ଭିତରୁ, ଯେ କାନ୍ଦିବା ବୋଲି ଆୱାଜ ହେଲା, ଆୱାଜ ହେଲାରୁ ସାଇଡ଼୍ରେ ଆମର ଜଣେ ଭାଇ ହେବ, ସେ ଭାଇ ଆସିକି କହିଲେ ଯେ ଛୁଆର ଆୱାଜ ହେଉଛି ଦେଖିବା, ସାଙ୍ଗେ ସାଙ୍ଗେ ଆମେ କାଢ଼ିଲୁ, କାଢ଼ିଲୁ ଦେଖିଲୁ ସେ ଅଇଳା ଗଦା ଭିତରେ ସେ ଛୁଆଟା ମାନେ ତାଙ୍କର ମାନେ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଯାଇଥିଲା, ଦେହଟା ବହୁତ ଅସୁସ୍ଥ ଥିଲା, ଆମେ ସାଙ୍ଗେ ସାଙ୍ଗେ ଦେଖିକି ତାକୁ ରିକଭର କଲୁ, ସେଇଠୁ ରିକଭର କଲିକି ତାପରେ ସାଙ୍ଗେ ସାଙ୍ଗେ ସାଇଡ଼୍ରେ ନେଇକି ଆମେ ପୋଛାପୋଛି କରିକୁ ସାଙ୍ଗେ ସାଙ୍ଗେ ତାଙ୍କୁ ଯେଉଁ ପରିସ୍ଥିତିରେ ଥିଲା ଛୁଆଟା, ଯାହାଫଳରେ ତା ଜୀବନ ପ୍ରତି ବିପଦ ହୋଇଯିବ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ନେଇକି ମେଡ଼ିକାଲରେ ତାଙ୍କୁ ଏସ୍ଏନ୍ସିୟୁରେ ଆଡ଼ମିଟ୍ କଲୁ। ଅଭାବନୀୟ ଘଟଣା ଆକ୍ଚୁଆଲ ମାନେ ଆମର ଏ ଆଖେପାଖେ ଆମେ ଶୁଣିନଥିଲୁ, ଏମିତି ହୋଇନଥିଲା, ଏ ଜିନିଷଟା ଠିକ୍ ନୁହେଁ, ଯିଏ ବି କରୁଛନ୍ତି କି ଯାହା ବି ଆମେ ତ ଜାଣିନୁ ସେଇଟା, କିନ୍ତୁ ସେଇଟା ଇନଭେଷ୍ଟିଗେସନ୍ କରିକି ତାଙ୍କୁ ଉଚିତ ମାନେ ଦଣ୍ଡ ଦେବା ଦରକାର, ଆଉ ସେ ଛୁଆଟାକୁ ନ୍ୟାୟ ମିଳିବା ଦରକାର। ଆମ ଘର ସାମ୍ନାରେ ଯେଉଁ କାଚଟା ଅଛି ସେ ଭିତରେ ପକା ହେଇଥିଲା, ଆମେ ତ ଜାଣିନଥିଲୁ ପ୍ରଥମେ, ଆମ ସାଇଡ଼୍ ଘର ଜଣେ ପିଉସୀ ତାଙ୍କେ ପାଣି ପକାଇବା ପାଇଁ ଆସିଥିଲେ, ଆସିଲାରୁ ତା ଦେହରେ ଯେଉଁ ବାଜିଛି ଛୋଟ ଛୁଆ କାନ୍ଦୁଥିଲେ, ସେ ଆମକୁ ଡାକିଲା, ଦେଖ କିଏ କାନ୍ଦୁଛି, ଛୁଆ ପିଲା ଲାଗୁଛି କାନ୍ଦିଲା ପରି। ତାପରେ ଆମେ ଡାକିକିନା ଯାଇକିନା ଦେଖିଲୁ ଦୌଡ଼ି, ହଁ ତ ଛୁଆ ପିଲା କାନ୍ଦୁଛି। ତାପରେ ଆମେ ସମସ୍ତଙ୍କୁ ଡାକିଲୁ, ଡାକିଲା ପରେ ଦେଖିଲୁ ଯେ ବସ୍ତା ଭିତରେ ତା ପଡ଼ିଛି, ପଡ଼ିଲାରୁ ଆମେ ଉଠେଇଲୁ, ଦେଖିଲୁ ହଁ ସତ ତ ପୁଅ ଗୋଟିଏ ଥିଲା, ଛୋଟ ଛୁଆ, ତାକୁ ପିମ୍ପୁଡ଼ି ପୋକ ଯାକ ଲାଗିଯାଇଥିଲା ସେ କାଚରା ଭିତରେ। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଘରେ ନେଇଗଲୁ, ଘରେ ନେଇକିନା ଦେଖିଲୁ ଯେ ଇନଫେକ୍ସନ୍ ହୋଇଯିବ, ଜଲ୍ଦି ଆମକୁ ଡକ୍ଟରଖାନା ନେବାର ଅଛି। ତାପରେ ସାଙ୍ଗେ ସାଙ୍ଗେ ଆମ ଦାଦା ସମସ୍ତେ ଆଖପାଖ ପଡ଼ିଶା ସମସ୍ତେ ନେଇକିନା ତାକୁ ଡକ୍ଟର ପାଖରେ ନେଲେ। ତିନି ଜଣ ଲୋକ ସେ ଛୁଆଟାକୁ ନେଇକି ଆସିଲେ, ଆଉ ସେ ଛୁଆଟା ସଦ୍ୟ ଥିଲା, ତା'ର ନାଇ ବି କଟା ହୋଇନଥିଲା, ଆଉ ସେମାନେ କହିଲେ ଯେ ଉମରକୋଟର DNK ସ୍ଥିତ ରାଧାକୃଷ୍ଣ ମନ୍ଦିର ପଛଆଡ଼େ ଆବର୍ଜନା ସବୁ ପଡ଼ୁଛି, ଆବର୍ଜନା ପକାଇବାକୁ ଗଲାବେଳେ ସେମାନେ ଛୁଆର କ'ଣ ସ୍ୱର ଶୁଣିଲେ, ତାପରେ ଯାଇକି ଦେଖିକି ନେଇକି ଆସିଛନ୍ତି। ତାକୁ ଆମେ ଏସ୍ଏନ୍ସିୟୁରେ ଭର୍ତ୍ତି କରିଛୁ, ଆସିଲାବେଳେ ପିଲାର ଅବସ୍ଥା ତ ବହୁତ ଖରାପ ଥିଲା, ଓଜନ କମ୍ ଅଛି, 1650 ଗ୍ରାମ ଅଛି, ଏଇଟା ଆଗରୁ ବି ଜନ୍ମ ହୋଇଯାଇଛି, କିନ୍ତୁ ଏବେ ଟିକେ ଷ୍ଟେବୁଲ୍ ଅଛି। କହୁଛନ୍ତି ଯେ ଉମରକୋଟର ଯେଉଁ ରାଧାକୃଷ୍ଣ ମନ୍ଦିର ପଛଆଡ଼େ ଆବର୍ଜନା ସବୁ ପଡ଼ୁଛି, ତ ସେ ପାଖରୁ ପାଇଲେ। କେତେ ଦିନ ଛୁଆ ହେଇଥିବ ସାର୍? ସେଇଦିନ କାଲିରେ ହିଁ ଜନ୍ମ, ସେ ଫ୍ରେଶ୍ ବେବିଟା, ଆଉ ମେଲ୍ ଚାଇଲ୍ଡ ଅଛି।